ଏଣିକି ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ ମଙ୍ଗଳବାରଠାରୁ ରାଜ୍ୟରେ ଏଣିକି ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। 7 ତାରିଖରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷିବ ଏଣିକି ବର୍ଷା। 9 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 6 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ କି ନାହିଁ ସେ ସମ୍ବନ୍ଧରେ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସ୍ପଷ୍ଟ ହୋଇନାହିଁ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ 6 ତାରିଖରୁ 3 ଦିନ ଧରି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 7 ତାରିଖରେ ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ 8ରେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ମଧ୍ୟ ଜାରି କରିଛି। ସେପଟେ 2 ଦିନ ହେଲା ରାଜ୍ୟରେ କାଁ ଭାଁ ବର୍ଷା ମଧ୍ୟ ହେଉଛି, କିନ୍ତୁ ମହାନଦୀ ଉପରେ ପ୍ରବଳ ବର୍ଷା ମଧ୍ୟ ହୋଇଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ ବଢ଼ି ଚାଲିଛି। ଏଥିପାଇଁ ହୀରାକୁଦ ଜଳଭଣ୍ଡାର ଫାଟକା ମଧ୍ୟ ଖୋଲାଯାଇଛି। ତେବେ ରାଜ୍ୟରେ କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ଉପୁଜି ନାହିଁ ବୋଲି ରାଜ୍ୟ ବନ୍ୟା ନିୟନ୍ତ୍ରକ ନୋଡାଲ ଅଧିକାରୀ ବିଜୟ ସାମଲ ମଧ୍ୟ କହିଛନ୍ତି। ଶ୍ରୀ ସାମଲ କହିଛନ୍ତି, 6 ତାରିଖରୁ ପ୍ରବଳ ବର୍ଷା ଥିବାରୁ ଆଗୁଆ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ରବିବାର ଅପରାହ୍ନ 3ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ 1,93,000 କ୍ୟୁସେସ୍ ଜଳ ପ୍ରବେଶ କରୁଥିବା ବେଳେ 2,46,000 କ୍ୟୁସେସ୍ ଜଳ ନିଷ୍କାସିତ ମଧ୍ୟ ହୋଇଯାଉଛି। ମୁଣ୍ଡଳିରେ 1,84,000 କ୍ୟୁସେସ୍ ଜଳ ପ୍ରବାହ କରୁଥିବା ବେଳେ ବରମୁଲରେ 1,56,000 କ୍ୟୁସେସ୍ ଏବଂ ଖଇରମାଳରେ 1,82,000 କ୍ୟୁସେସ୍ ଜଳ ପ୍ରବାହ କରୁଛି। ଉପରୋକ୍ତ 3ଟି ସ୍ଥାନରେ ବିପଦ ସଂକେତ ତଳେ ଜଳ ପ୍ରବାହ କରୁଛି। ରାଜ୍ୟର ଅନ୍ୟାନ୍ୟ ନଦୀଗୁଡ଼ିକରେ ଜଳ ପତ୍ତନ କମ୍ ମଧ୍ୟ ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ବିପଦ ସଂକେତ ତଳେ ପ୍ରବାହ କରୁଛି। ଏ ଦୃଷ୍ଟିରୁ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜି ନାହିଁ ବୋଲି ସୂଚନା ମଧ୍ୟ ମିଳିଛି। ତ ଏହା ଥିଲା ପାଣିପାଗର ସଠିକ୍ ଖବର, ସମ୍ପୂର୍ଣ୍ଣ ଅପଡେଟ୍। ଆପଣମାନେ ଏଇଭଳି ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। Thank you.